ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ବର୍ତ୍ତମାନ ଜଣା ଅଛି ସୁନାର ରେଟ୍ କେଉଁ ଭଳିଆ ହୁ ହୁ ହୋଇ ବର୍ତ୍ତମାନ ଷ୍ଟେଜ୍ରେ ବଢ଼ି ଚାଲିଛି। ପୁଣି ବର୍ତ୍ତମାନ କରୋନା ସିଚୁଏସନ୍, ଯଦି ଏଇ ଟାଇମ୍ରେ ଆପଣଙ୍କୁ ସୁନା ମିଳିଯାଏ ଆପଣ ବ୍ୟାଗ୍ରେ ଭର୍ତ୍ତି କରିକି ଆଣନ୍ତି, ତାହେଲେ ଆପଣ କେତେ ଖୁସି ହେବେ। ନିଶ୍ଚିତ ଭାବରେ ସୁନା ସୁନା କଥା ଶୁଣିଲେ ବହୁତ ଲୋକ ଖୁସି ହେଇଯାଆନ୍ତି। ନାଇଁ ସୁନା, ତେଣୁ ସୁନା ମିଳୁଛି, ଯେଉଁଟା ଆମେ ପଙ୍କ ଭିତରୁ କହିବା, ନଦୀ ଭିତରୁ କହିବା, ତ ଲୋକମାନେ ସୁନା ବ୍ୟାଗ୍ରେ ପୁରେଇକି ନେଇଯାଉଛନ୍ତି। ତ ଏମିତି ମାନେ ବହୁତ କରୋନା ସମୟରେ ଲୋକମାନଙ୍କୁ ଏମିତି ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ଯେଉଁଠି ଲୋକମାନେ ସୁନାକୁ ନଦୀ ପାଖରୁ ବ୍ୟାଗ୍ରୁ ଭର୍ତ୍ତି କରିକି ନେଇଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଏ ପିକ୍ଚର୍ ଦେଖିପାରୁଥିବେ, କାରଣ ଏଇଟା ଏହି ଅଞ୍ଚଳକୁ ଆମେ କହିପାରିବା ଗୋଲ୍ଡେନ୍ ମାଉଣ୍ଟେନ୍ ବୋଲି କୁହାଯାଏ, କାରଣ ଦୀର୍ଘ ସମୟ ଧରି ଏଠାରେ ସୁନାର ଖନନ କାର୍ଯ୍ୟ କରାଯାଉଛି। କିନ୍ତୁ କରୋନା ମହାମାରୀ କାରଣରୁ ଆର୍ଥିକ ଅବସ୍ଥା ଖରାପ ହେତୁ ଏଠାରେ ସ୍ଥାନୀୟ ଲୋକଙ୍କ ପାଇଁ ଟଙ୍କା ରୋଜଗାରର ଏକ ମହତ୍ତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିଛି ଆମେ କହିପାରିବା। ଏଠାରେ ଲୋକମାନେ କାଦୁଅରେ ସୁନା ଛାଣି ବାହାର କରୁଛନ୍ତି, ଲୟ ଠାରୁ ଏତେ ସୁନା ବାହାରକୁ ଆସେ ନାହିଁ ଯେ, କିନ୍ତୁ ଲୋକମାନଙ୍କୁ ଆରାମରେ ମିଳିଯିବ। ଦିନସାରା କୌଣସି କାମ କରିବାର ଆବଶ୍ୟକତା ନାହିଁ, ବହୁ ପରିଶ୍ରମ ପରେ ଏଠାରୁ କିଛି ଗ୍ରାମ ସୁନା ମିଳିଥାଏ। ରିପୋର୍ଟ ଅନୁସାରେ ଯାହା ରହିଛି, 15 ମିନିଟ୍ କାମ କରିବା ପରେ ଯେତିକି ସୁନା ମିଳିଥାଏ ସେତିକି ଗୋଟିଏ ଦିନ ଚାଲିବା ପାଇଁ ବ୍ୟବହାର କରିହେବ। ରିପୋର୍ଟରେ ଜଣେ ମହିଳାଙ୍କ କାହାଣୀ କୁହାଯାଇଛି, ଯାହାଙ୍କ କହିବା ଅନୁସାରେ 15 ମିନିଟ୍ ପରିଶ୍ରମ କରି ପ୍ରାୟ 244 ଟଙ୍କା ମୂଲ୍ୟର ସୁନା ବାହାର କରିଛନ୍ତି ଓ ସେ କାମରେ ବହୁତ ଖୁସି ଅଛନ୍ତି। କାରଣ ଏହି ଘଟଣାଟି ଦକ୍ଷିଣ ଥାଇଲାଣ୍ଡରେ ରହିଛି ଓ ମାଲେସିଆ ସହିତ ସଂଯୁକ୍ତ ମଧ୍ୟ ରହିଛି। ଏହାକୁ ମଧ୍ୟ ଗୋଲ୍ଡେନ୍ ମାଉଣ୍ଟେନ୍ ବୋଲି କୁହାଯାଏ, କାରଣ ଏହିଭଳି ଖବର ଥାଇଲାଣ୍ଡରେ ଦେଖିବାକୁ ମିଳିଥିଲା। କାରଣ ସେଠାରେ ଏକ ନଦୀରେ ସୁନା ବହିଥାଏ ଆଉ ଲୋକମାନେ ବ୍ୟାଗ୍ ନେଇ ସୁନା ସଂଗ୍ରହ କରିବାକୁ ପ୍ରତିଦିନ ସକାଳେ ସେଠାରେ ପହଞ୍ଚି ଯାଆନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କଥା, କାରଣ କଳ୍ପନା ବି ଆପଣ କରିପାରିବେନି ଯଦି ଆପଣଙ୍କୁ ମାଗଣାରେ ଏମିତି ବହୁତ ଭଲ ସୁଯୋଗ ମିଳିଯାଏ। ଏଇଟା ହିଁ ଥାଇଲାଣ୍ଡରେ ଘଟିଛି। ସାଧାରଣତଃ ଲୋକମାନେ ସୁନା ରେଟ୍ ଶୁଣି ଆଶ୍ଚର୍ଯ୍ୟ ହେଉଥିଲା ବେଳେ ଏଠି ଲୋକମାନେ ବ୍ୟାଗ୍ରେ ସୁନା ଭରିକି ସନ୍ଧ୍ୟାବେଳକୁ ନେଇକି ଆସୁଛନ୍ତି, କାରଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଦେଖାଯାଇଛି, କାମଧନ୍ଦା ନ ମିଳିବାରୁ ଲୋକମାନେ ସେଠିକି ଯାଇକି ଗୁଡ଼ି ବାଲି ଭିତରୁ ସୁନା ବାଛିକି ସୁନାକୁ ବାହାର କରୁଛନ୍ତି, ଯାହା ତାଙ୍କର ମାନେ ପ୍ରତ୍ୟେକ ଦିନର ରୋଜଗାର ମେଣ୍ଟଉଛି ବର୍ତ୍ତମାନ କରୋନା ସମୟରେ। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଭଲ ଖବର। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ଜଣାଇବେ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।